ମୁଁ ସସ୍ମିତା ସାହୁ। ଆଜି ମୁଁ କିଛି ପଢ଼େଇବିନି ମ, ସବୁବେଳେ କ'ଣ ଖାଲି ପଢ଼ୁଥିବା। ଆଜି କିଛି ଜାଣିବା। ଅନେକ ପିଲାଙ୍କର ଅବଜେକ୍ସନ୍ ଅଛି ଭିଡ଼ିଓରେ କୁହାଯାଉଥିବା ଡେସ୍କ୍ରିପସନ୍ ବକ୍ସରେ ଗୁଗୁଲ ଫର୍ମର କ୍ୱେଶ୍ଚିନ୍ କେଉଁଠି ଅଛି ଆମେ ଜାଣିପାରୁନୁ। ଆଜି ମୁଁ ସେଇ ବିଷୟରେ କହିବି। ପ୍ରଥମେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବର ସର୍ଚ୍ଚ ବାର୍ରେ ସସ୍ମିତା ସାହୁ ଟାଇପ୍ କରି ସର୍ଚ୍ଚ କରିବା। ତାପରେ ଦେଖ ଏଥର ପ୍ରୋଫାଇଲ୍ ଆସିଗଲା। ସସ୍ମିତା ସାହୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ତାପରେ ଭିଡ଼ିଓସ୍ କ୍ଲିକ୍ କରିବା। ଏଥର ମୋର ସବୁତକ ଭିଡ଼ିଓ ତୁମ ମୋବାଇଲରେ ଆସିଗଲା। ଗୋଟିଏ ଗୁଗୁଲ ଫର୍ମ ଦିଆଯାଇଥିବା ଭିଡ଼ିଓକୁ ମୁଁ କ୍ଲିକ୍ କଲି। ତୁମେ ମଧ୍ୟ ତୁମ ଇଚ୍ଛା ଅନୁଯାୟୀ ଯେକୌଣସି ଭିଡ଼ିଓକୁ କ୍ଲିକ୍ କରିବ। ତାପରେ ତୁମମାନେ ଡେସ୍କ୍ରିପସନ୍ ବକ୍ସକୁ ଯିବା ପାଇଁ ଡାହାଣ ପଟେ ଦିଆଯାଇଥିବା ତ୍ରିଭୁଜ ଚିହ୍ନଟିକୁ କ୍ଲିକ୍ କରିବ। ତାପରେ ଏଇଠି ଦେଖ ନୀଳ ରଙ୍ଗରେ ଗୋଟେ ଲିଙ୍କ ଦେଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିବ। କ୍ଲିକ୍ କରିବା ଫଳରେ ପୁରା କ୍ରୋମ୍ରୁ ଗୁଗୁଲ ଫର୍ମ କ୍ୱେଶ୍ଚିନ୍ ଆମ ପାଖରେ ପହଞ୍ଚିଯିବ। ଏବେ ଆମେ କ୍ୱେଶ୍ଚିନ୍ ଉପରେ ଯାହା ଦିଆଯାଇଛି ତାକୁ ଗୋଟି ଗୋଟି କରି ଲେଖିବା। ଷ୍ଟୁଡେଣ୍ଟ ନେମ୍, ସ୍କୁଲ ନେମ୍, ବ୍ଲକ ନେମ୍, ଏମିତି ଯାହା ଦେଇଛି ଇନଫର୍ମେସନ୍ ମାଗିଛି ତାକୁ ଆମେ ଲେଖି ରଖିବା। ତାପରେ ଆମେ ଉପରକୁ ସ୍କ୍ରିନ୍କୁ ସ୍କ୍ରୋଲ୍ କରି ପ୍ରତି କ୍ୱେଶ୍ଚିନ୍କୁ ପଢ଼ି ତାର ଉତ୍ତର ଉପରେ କ୍ଲିକ୍ କରିବା। ସବୁତକ ପ୍ରଶ୍ନର ଉତ୍ତର ଦେବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଏବେ ଆମେ ସବୁତକ ପ୍ରଶ୍ନର ଉତ୍ତର ଯେତେବେଳେ ଦେଇଦେଲେ ଆମର କେତେ ମାର୍କ ରହିଲା ଆମେ ଦେଖିବା। ତେଣୁ ଭ୍ୟୁ ସ୍କୋର ଉପରେ କ୍ଲିକ୍ କରିବା। ଏବେ ଦେଖ ତୁମର କେତେ ମାର୍କ ରହିଲା। 10ରୁ 8 ରହିଲା। ଏବେ ଆମେ ଦେଖିବା ଆମର କେଉଁ ପ୍ରଶ୍ନ ଭୁଲ ହେଲା ଏବଂ ତାର ଠିକ୍ ଉତ୍ତରଟି କ'ଣ। ଏହିପରି ଭାବରେ ଆମେ ସମସ୍ତ ପ୍ରଶ୍ନର ଉତ୍ତରକୁ ଚେକ୍ କରିନେବା। ତାପରେ ଯଦି ଆମେ ଚାହିଁବା ବ୍ୟାକ୍କୁ ଆସି କେତେଜଣ ଏହି କ୍ୱେଶ୍ଚିନ୍ର ଉତ୍ତର ଦେଇଛନ୍ତି ତାହା ଦେଖିବାକୁ ପ୍ରଥମ ନୀଳ ଲିଙ୍କ ଉପରେ କ୍ଲିକ୍ କରିବା। ଏବେ ଆମେ ଦେଖିପାରିବା କେତେଜଣ ଆଉ କିଏ ଏହି ପ୍ରଶ୍ନ ଗୁଡ଼ିକ ଆଟେମ୍ପ୍ଟ କରିଛନ୍ତି। ତାପରେ ଆମେ ପୁଣି ବ୍ୟାକ୍କୁ ଆସି ଦ୍ୱିତୀୟ ଲିଙ୍କକୁ କ୍ଲିକ୍ କଲେ ଆଉ ଜଣେ ସେହି ପ୍ରଶ୍ନ ଗୁଡ଼ିକ କରିପାରିବ। ଭିଡ଼ିଓଟି ଦେଖିବା ପରେ ଏବେ ତୁମେ ଆଗକୁ ମୋ କ୍ୱେଶ୍ଚିନ୍ର ଉତ୍ତର ଦେବାକୁ ସୁବିଧା ହେବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ତୁମ ପାଠ କେମିତି ଆହୁରି ମଜାଦାର ହେଇପାରିବ ମୁଁ ନିଶ୍ଚୟ ଚେଷ୍ଟା ଜାରି ରଖିବି। ଆଉ କେତେ ଜଣଙ୍କର କହିବା କଥା ଯେ ସେସନ୍ ଟିକେ ତାପରେ ଛାଡ଼ନ୍ତୁ, କିନ୍ତୁ ପିଲାମାନେ ଛୋଟ ପିଲା ସେଥିପାଇଁ ସେସନ୍କୁ ଟାଇମ୍ ଦିଆଯାଉଛି ଯେ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଉ। ପ୍ରାୟ ସପ୍ତାହକୁ 2 ଥର ଭିଡ଼ିଓ ଛାଡ଼ିବି, ଯଦି ସୁବିଧା ହୁଏ 3 ଥର ଛାଡ଼ିପାରିବି। ଆଜି ମୋର ଏତିକି କହିବାର ଥିଲା। ଧନ୍ୟବାଦ।